ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏଥିରେ ଉପସ୍ଥାପିତ ପ୍ରତ୍ୟେକ କଥାକୁ ନିଜ ବିବେକ ଓ ବିଚାର ଶକ୍ତି ଅନୁଯାୟୀ ଭଲ ଭାବେ ବିଚାର କରନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଭାରତର ଚିତ୍ର ଦେଖାଇବାକୁ ଯାଉଛି, ଯେଉଁ ଭାରତକୁ ଦେଖିବା ପାଇଁ ଆମର ପୂର୍ବଜମାନେ ସ୍ୱପ୍ନ ଦେଖିଥିଲେ ଏବଂ ଯାହାକୁ ଗଢ଼ିବାର ଦାୟିତ୍ୱ ଆଜି ଆମ ହାତରେ ରହିଛି। ଦର୍ଶକ ବନ୍ଧୁ, ଭାରତ ପାଖରେ ଏବେ ମଧ୍ୟ ଗୋଟିଏ ବଡ଼ ସୁଯୋଗ ଅଛି। 2047 ମସିହାରେ ଭାରତ ସ୍ୱାଧୀନତାର 100 ବର୍ଷ ପୂରଣ କରିବ। ଆଉ ସେହି ଦିନ ଏହା କେବଳ ଆମ ପାଇଁ ଏକ ଉତ୍ସବର ଦିନ ନୁହେଁ, ବରଂ ଏହା ହେବ ଆମ ପାଇଁ ବଡ଼ ଉପଲବ୍ଧି ଦେଖାଇବାର ସମୟ। କିନ୍ତୁ ଏହି ଉପଲବ୍ଧି ପାଇଁ ଆମକୁ 2047 ପର୍ଯ୍ୟନ୍ତ ଅପେକ୍ଷା କରିବା ନୁହେଁ, ବରଂ ତା ପୂର୍ବରୁ ଆମେ ସଚେତନ ହୋଇ ସମୃଦ୍ଧ ଭାରତ ପାଇଁ ଆଗକୁ ବଢ଼ିବାର ଅଛି। କିନ୍ତୁ ଆଜି ଭାରତ ମହାକାଶ, ଡିଜିଟାଲ ପ୍ରଯୁକ୍ତି, ୟୁପିଆଇ, ବିଜ୍ଞାନ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗକୁ ବଢ଼ୁଛି। କିନ୍ତୁ କେବଳ ଏତିକିରେ ଯଥେଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ବଡ଼ ଶକ୍ତି ହେଉଛି ଭାରତର ଲୋକମାନେ, ଅର୍ଥାତ୍ ଆମେ ସମସ୍ତେ। ଆଉ ହଁ, ଆଜିର ପିଲାମାନେ ହିଁ ଆସନ୍ତାକାଲିର ଭାରତ ଗଢ଼ିବେ। ତେଣୁ ସେମାନଙ୍କୁ କେବଳ ପୁସ୍ତକର ଶିକ୍ଷା ନୁହେଁ, ବରଂ ଅତ୍ୟାଧୁନିକ ଶିକ୍ଷା ପଦ୍ଧତି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଜ୍ଞାନ, ବ୍ୟବହାରିକ ଶିକ୍ଷା ଏବଂ ନୂଆ ଚିନ୍ତାଧାରା ସହିତ ଆଗକୁ ବଢ଼ିବାର ସୁଯୋଗ ସେମାନଙ୍କୁ ଦେବା ଆମର ଦାୟିତ୍ୱ। ଦର୍ଶକ ବନ୍ଧୁ, ଭାରତର ଯୁବପିଢ଼ି ହିଁ ଆମ ଦେଶର ସବୁଠାରୁ ବଡ଼ ଶକ୍ତି। ସେମାନେ ଯଦି ଠିକ୍ ଶିକ୍ଷା, ଭଲ କୌଶଳ ଏବଂ ସଠିକ୍ ସୁଯୋଗ ମିଳେ, ତେବେ ସେମାନେ କେବଳ ଚାକିରି ଖୋଜିବେ ନାହିଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବେ। ଆଉ ଏହି ଶକ୍ତି ହିଁ ଭାରତର ଭବିଷ୍ୟତକୁ ନୂଆ ଦିଗ ଦେଖାଇ ପାରିବ। ଆଉ ଆମର କୃଷକ ଭାଇ ମଧ୍ୟ ପାରମ୍ପରିକ ପଦ୍ଧତିରେ ନୁହେଁ, ବରଂ ଅତ୍ୟାଧୁନିକ ଯନ୍ତ୍ରପାତି, ବୈଜ୍ଞାନିକ କୃଷି ପଦ୍ଧତି ଏବଂ ନୂଆ ଟେକ୍ନୋଲୋଜିର ସହଯୋଗରେ ଆହୁରି ସଶକ୍ତ ହୋଇପାରିବେ। ଏହାଦ୍ୱାରା ସେମାନଙ୍କର ଆୟ ମଧ୍ୟ ବଢ଼ିବ, ଜୀବନ ଅଧିକ ସୁନ୍ଦର ହେବ ଏବଂ ସେମାନଙ୍କ ମୁହଁରେ ହସ ଫୁଟିବ। ଦର୍ଶକ ବନ୍ଧୁ, ଦେଶର ବିକାଶ କେବଳ ସରକାର ଉପରେ ନିର୍ଭର କରେ ନାହିଁ। ଏଥିରେ ଆମ ସମସ୍ତଙ୍କର ମଧ୍ୟ ସମାନ ଦାୟିତ୍ୱ ରହିଛି। କାରଣ ଏକ ମହାନ ଦେଶ କେବଳ ଗୋଟିଏ ଦିନରେ ଗଢ଼ି ଉଠେ ନାହିଁ। ସେଥିପାଇଁ ଲକ୍ଷ ଲକ୍ଷ ସଚେତନ ନାଗରିକଙ୍କ ଭଲ କାମରେ ହିଁ ଏକ ଶକ୍ତିଶାଳୀ ଦେଶ ଗଢ଼ି ଉଠେ। ତେବେ ମନେ ରଖନ୍ତୁ, ସରକାର କେବେ ଆକାଶରୁ ଆସେ ନାହିଁ। ସରକାର ଆମ ମଧ୍ୟରୁ ହିଁ ଗଢ଼ି ଉଠେ। ସେଥିପାଇଁ ଆମେ ଯେମିତି ହେବା, ଦେଶ ମଧ୍ୟ ସେମିତି ହେବ। ଆଉ ଯଦି ଆମେ ବଦଳିବା, ତେବେ ଦେଶ ମଧ୍ୟ ନିଶ୍ଚୟ ବଦଳିବ। ଦର୍ଶକ ବନ୍ଧୁ, ଗୋଟିଏ କଥା ସବୁବେଳେ ମନେ ରଖିବେ। ଆମ ଦେଶ ହେଉଛି ଆମର ମା ଆଉ ଆମେ ସମସ୍ତେ ହେଉଛୁ ତାହାର ଯୋଗ୍ୟ ସନ୍ତାନ। ତେଣୁ ଏହି ମାତୃଭୂମିର ସୁରକ୍ଷା, ସମ୍ମାନ ଓ ପ୍ରଗତି ପାଇଁ କାମ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେବେ ଆସନ୍ତୁ, ଆମ ପରିଶ୍ରମ, ସଚେତନତା ଏବଂ ଏକତାର ବଳରେ 2047 ପୂର୍ବରୁ ଏକ ସମୃଦ୍ଧ ଭାରତ ଗଢ଼ିବା ଏବଂ ଭାରତର ତିରଙ୍ଗାକୁ ସାରା ବିଶ୍ୱରେ ଗର୍ବର ସହିତ ଉଡ଼ାଇବା ଆଉ ଦେଶର ସମ୍ମାନକୁ ଆହୁରି ଉଚ୍ଚକୁ ନେଇଯିବା। ତେବେ ଯଦି ଆପଣ ନିଜକୁ ଜଣେ ସଚେତନ ଭାରତୀୟ ନାଗରିକ ବୋଲି ମନେ କରନ୍ତି, ତେବେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏହି ସକାରାତ୍ମକ ବାର୍ତ୍ତା ଦେଶର କୋଣ ଅନୁକୋଣରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।